ନମସ୍କାର, ମୁଁ ମାନସ ଆପଣଙ୍କୁ ସ୍ୱାଗତ କରୁଛି ସୂଚନାଲତା ୟୁଟ୍ୟୁବ୍ ଚ୍ୟାନେଲକୁ। ଏହି ଭିଡ଼ିଓରେ ଆମେ ଆଲୋଚନା କରିବା ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ବିଷୟରେ, ଯେଉଁଥିରେ କି ଏଇ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା କ'ଣ ଆଉ କେଉଁ ଉଦ୍ଦେଶ୍ୟ, ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ କ'ଣ ଆଉ ଏଇ ଯୋଜନାରେ କିଏ ସବୁ ସୁବିଧା ସୁଯୋଗ ପାଇପାରିବେ। ଦେଖନ୍ତୁ, ଆପଣ ଯେମିତି ଦେଖିପାରୁଥିବେ ଏଠି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା ମାନେ ଯେଉଁ କୃଷି ସମ୍ବନ୍ଧିତ ଯୋଜନା ଗୁଡ଼ିକ ଏଇଥିରେ ଲାଗୁ ହେଉଛି, ଯେଉଁଥିରେ କି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଏହି ଯୋଜନା ପ୍ରସ୍ତୁତ କରାଯାଇଛି। କୃଷି ଉଦ୍ୟୋଗ ଯୋଜନା ମାନେ କୃଷି କୃଷକମାନଙ୍କ ପାଇଁ ଆଉ ଯେଉଁମାନେ କୃଷି ସମ୍ବନ୍ଧିତ କୌଣସି କାର୍ଯ୍ୟ କରୁଛନ୍ତି। ପ୍ରଥମେ ଆମେ ମୁଖ୍ୟ ଉଦ୍ଦେଶ୍ୟ ଆଡ଼ିକି ଯିବା। ଦେଖନ୍ତୁ, ମୁଖ୍ୟ ଉଦ୍ଦେଶ୍ୟ ହେଲା ତିନୋଟି ମୁଖ୍ୟ ଉଦ୍ଦେଶ୍ୟ ଏହାର ରହିଛି। ତିନୋଟି ମୁଖ୍ୟ ଉଦ୍ଦେଶ୍ୟ ଭିତରେ ଆପଣ ଏଠି ଦେଖିପାରୁଥିବେ, ପ୍ରଥମ ଉଦ୍ଦେଶ୍ୟ ଅଛି କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ନିଯୁକ୍ତି ସୃଷ୍ଟି। ମାନେ କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ, ମାନେ ଏଇ ଯେଉଁ ଚାଷ ହେଉଛି ଆଉ ଚାଷ ସମ୍ବନ୍ଧିତ ଯେଉଁ ଜିନିଷ ଅଛି ଆଉ ସରି ଚାଷ ସମ୍ବନ୍ଧିତ ଯେଉଁ କାର୍ଯ୍ୟ ଗୁଡ଼ିକ ହେଉଛି, ସେଇ କ୍ଷେତ୍ରମାନଙ୍କରେ ନିଯୁକ୍ତି କେମିତି ସୃଷ୍ଟି କରିବା ଏହାର ମୁଖ୍ୟ ଉଦ୍ଦେଶ୍ୟ। ତାପରେ ସେକେଣ୍ଡ ଉଦ୍ଦେଶ୍ୟ, ଦ୍ୱିତୀୟ ଉଦ୍ଦେଶ୍ୟ ହେଲା ପାରମ୍ପରିକ ଚାଷୀଙ୍କୁ କୃଷି ଉଦ୍ୟୋଗୀର ରୂପାନ୍ତର କରିବା। ମାନେ ପାରମ୍ପରିକ ଯେଉଁ ପୁରୁଣା ଚାଷୀ ଗୁଡ଼ିକ ଅଛନ୍ତି, ସେମାନେ କ'ଣ କରନ୍ତି ନା ଅତ୍ୟାଧୁନିକ ଯେଉଁ ଅଛି କ'ଣ ନା ଯେଉଁ ଯନ୍ତ୍ରପାତି ଅଛି ସେମାନଙ୍କୁ ଚଲେଇ ଜାଣିନାହାନ୍ତି, ଆଉ ଯେଉଁ ସାର ସବୁ ଅଛି ପୁରୁଣା ସାର ସେ ସବୁ ୟୁଜ୍ କରୁଛନ୍ତି, ମାନେ ସେ ହଉ ଖତ ହଉ କିମ୍ବା ଗୋବର ହଉ, ଏଗୁଡ଼ାକ ତ ପୁରୁଣା ତ ଠିକ୍ ଅଛି, କିନ୍ତୁ ନୂଆ ଯେଉଁ ଅଛି ନୂଆ ଜିନିଷକୁ ମଧ୍ୟ ତାଙ୍କୁ ହେଲା ଶିଖେଇବା ଆଉ ସେମାନଙ୍କୁ ଶିଖେଇ ପୁଣି ପ୍ରଶିକ୍ଷଣ ଦେଇ ସେମାନଙ୍କୁ ଗୋଟେ ଭଲ ଚାଷୀ ବା ଉନ୍ନତମାନର ଚାଷୀ ରୂପେ ଠିଆ କରିବା ଏହାର ଦ୍ୱିତୀୟ ମୁଖ୍ୟ ସରି ଦ୍ୱିତୀୟ ଉଦ୍ଦେଶ୍ୟ। ତାପରେ ତୃତୀୟ ଉଦ୍ଦେଶ୍ୟରେ ଆପଣ ଏଠି ଦେଖିପାରୁଥିବେ, ତୃତୀୟ ଉଦ୍ଦେଶ୍ୟ ରହିଛି 113 କୃଷି ଆନୁଷଙ୍ଗିକ ଉଦ୍ୟୋଗ ନିମନ୍ତେ ପ୍ରୋତ୍ସାହନ। ମାନେ 113ଟି କୃଷି ସମ୍ବନ୍ଧିତ ଅଛି ତାଲିକା, ଯେଉଁଥିରେ କି ଆନୁଷଙ୍ଗିକ ମାନେ ସେ ଯେଉଁ କାର୍ଯ୍ୟ କରୁଛନ୍ତି ସେଇ 13ଟି କୃଷି ସମ୍ବନ୍ଧିତ ଜିନିଷରେ ତା ପ୍ରତି କେମିତି ପ୍ରୋତ୍ସାହନ, ସେ ଯେଉଁ କାର୍ଯ୍ୟ କରୁଛନ୍ତି କୃଷି ସମ୍ବନ୍ଧିତ କାର୍ଯ୍ୟ ତା ପ୍ରତି କେମିତି ପ୍ରୋତ୍ସାହନ ଆଉ ମୋଟିଭେସନ୍ ତାଙ୍କୁ ପ୍ରେରଣ କରିବା, ଏଇ ତିନୋଟି ମୁଖ୍ୟ। ପ୍ରଥମେ ହେଲା କ'ଣ ରହିଲା ମୁଖ୍ୟ ଉଦ୍ଦେଶ୍ୟରେ ରହିଲା କୃଷି ଓ ଆନୁଷଙ୍ଗିକ କ୍ଷେତ୍ରରେ ନିଯୁକ୍ତି ସୃଷ୍ଟି କରିବା, ପାରମ୍ପରିକ ଚାଷୀକୁ କୃଷି ଉଦ୍ୟୋଗରେ ରୂପାନ୍ତର କରିବା ଆଉ 113 କୃଷି ଓ ଆନୁଷଙ୍ଗିକ ଉଦ୍ୟୋଗ ନିମନ୍ତେ ପ୍ରୋତ୍ସାହନ ପ୍ରଦାନ କରିବା। ତିନୋଟି ମୁଖ୍ୟ ଉଦ୍ଦେଶ୍ୟ ଗଲା। ଏବେ ଚାଲନ୍ତୁ ଜାଣିବା ଏଥିରେ ଯେଉଁ ଉଦ୍ଦେଶ୍ୟ ଗୁଡ଼ିକ ଅଛି ତା'ର ସବୁ ଚାଷୀମାନଙ୍କୁ କ'ଣ ସବୁ ଫାଇଦା ମିଳିବ, କ'ଣ ସବୁ ବିନିଯୋଗ ଆଉ କ'ଣ ସବୁ ରିହାତି ସବୁ ମିଳିବ। ଆପଣ ଏଠି ଦେଖିପାରୁଥିବେ, କୃଷି ଉଦ୍ୟୋଗ ପ୍ରତିଷ୍ଠା ପାଇଁ ଆପିକଲ୍ 1 କୋଟି ଟଙ୍କା ପର୍ଯ୍ୟନ୍ତ ପୁଞ୍ଜି ବିନିଯୋଗ ରିହାତି ପ୍ରଦାନ କରେ। ମାନେ ଏଇ ଯେଉଁ କୃଷି ଉଦ୍ୟୋଗ ଯେଉଁ କୃଷକମାନଙ୍କ ଯେଉଁ ଅଛନ୍ତି ସେମାନଙ୍କର ଯେଉଁ କାର୍ଯ୍ୟ କରିବା ପାଇଁ ଯେଉଁ ଜିନିଷ ସବୁ ଲାଗିବ, ଯେମିତି ଯନ୍ତ୍ରପାତି ହେଉ, ଉନ୍ନତମାନର ସାର ବିହନ କିମ୍ବା ପିଡ଼ିଆ ହେଉ, ଏସବୁ କ'ଣ ହେବ ନା ଲାଗିବା ପାଇଁ ଯେଉଁ ପୁଞ୍ଜି ଖର୍ଚ୍ଚ ହେବ କେତେ ଟଙ୍କାର ଆପଣ ଦେଖିପାରୁଥିବେ 1 କୋଟି ଟଙ୍କାର। 1 କୋଟି ଟଙ୍କାର ମାନେ ଏଠି ଜଣ ଜଣେ ଚାଷୀ ପାଇଁ ଏଠି କୁହାହେଉନି, ପୁରା ସମ୍ପୂର୍ଣ୍ଣ ଓଡ଼ିଶାର ଚାଷୀମାନଙ୍କ ପାଇଁ କୁହାହେଉଛି। 1 କୋଟି ଟଙ୍କା ପର୍ଯ୍ୟନ୍ତ ସେମାନଙ୍କୁ ପୁଞ୍ଜି ବିନିଯୋଗ, ମାନେ ପୁଞ୍ଜି ବିନିଯୋଗ ରିହାତି ଦିଆଯିବ ତାଙ୍କୁ, ସରି ପୁଞ୍ଜି ବିନିଯୋଗ ମାନେ ଏଇ ଯେଉଁ ତାଙ୍କୁ ଟଙ୍କା ପ୍ରଦାନ କରାଯିବ। ତାପରେ ହେଲା ଆପଣ ସେକେଣ୍ଡରେ ଦେଖୁଥିବେ, ଋଣ ଜମା ଖାତାର ମିରର ଆକାଉଣ୍ଟରେ ପ୍ରାପ୍ୟ ରିହାତି ରାଶିର ସର୍ବାଧିକ 80% ଆଗୁଆ ଗଚ୍ଛିତ ରହିବ। ମାନେ ଋଣ ଜମା ଖାତା ଯେଉଁ ସେଭିଂ ଜମା ଖାତା ଅଛି, ସରି ଋଣ ଜମା ଖାତା ଯେଉଁ ଜମା ଖାତାରେ ସେମାନେ ଋଣ ଆଣିବେ, ମାନେ ଆକାଉଣ୍ଟରୁ ଯେଉଁ ଚାଷୀମାନେ ଋଣ ଆଣିବେ ସିଏ ଋଣ ଖାତା କ'ଣ ରହିବ ନା ଲିଙ୍କ ରହିବ ମିରର ଆକାଉଣ୍ଟରେ, ଯାହାଦ୍ୱାରା କି ଏମାନଙ୍କ ପାଖରେ ଧର ଚାଷୀମାନଙ୍କ ପାଖରେ ଋଣ ଖାତା ରହିଲେ ମିରର ଆକାଉଣ୍ଟ ରହିବ କାହା ପାଖରେ ନା ସରକାରଙ୍କ ପାଖରେ, ଯାହାଦ୍ୱାରା କି ସେମାନେ ସେ ଯେଉଁ ଋଣ ଜମା ଖାତାକୁ ମନିଟର କରିପାରିବେ, କେଉଁ ଟଙ୍କା କେତେ କୁଆଡ଼େ କୁଆଡ଼େ ସବୁ ଗଲା ସେ ଅନୁସାରେ ଜାଣିପାରିବେ। ଆଉ ଯେତିକି ଦରକାର ସର୍ବାଧିକ ମାନେ 80% ଆଗୁଆ ଗଚ୍ଛିତ ରଖିବ। ମାନେ ଯେତିକି ସେଇ ଯେଉଁ ଚାଷୀଟା ଚାଷ କରୁଛି ସେ କେତେ ଜମିରେ ଚାଷ କରୁଛି, କ'ଣ ସବୁ ଚାଷ କରୁଛି, ତା ପାଇଁ ଯେଉଁ ଚାଷ ଜମି ପାଇଁ ଯେତିକି ରାଶି ଦରକାର, ଯେତିକି ଟଙ୍କା ଦରକାର ତାର 80% ଆଗୁଆ, ମାନେ 80% ଆଗୁଆ ସେଇ ଟଙ୍କାକୁ ରଖିଦିଆଯିବ, ଆକାଉଣ୍ଟରେ ରଖିଦିଆଯିବ, ଯାହାଦ୍ୱାରା କି ସେମାନେ ଯେତେବେଳେ ଦରକାର ପଡ଼ିବ, ଯେତେବେଳେ ଠିକ୍ ସମୟ ଆସିବ, ସେମାନେ ସେ ଆକାଉଣ୍ଟକୁ ସେଇ ଆକାଉଣ୍ଟରୁ ଟଙ୍କା ବିନିଯୋଗ କରିପାରିବେ। ତାପରେ ହେଲା ତୃତୀୟ ରହିଲା, ଉଦ୍ୟୋଗୀମାନେ 113 ତାଲିକାଭୁକ୍ତ ଉଦ୍ୟୋଗ ମଧ୍ୟରୁ ଯେକୌଣସି ପ୍ରକଳ୍ପ ଚୟନ କରି sugam.odisha.gov.inରେ ଆବେଦନ କରିପାରିବେ। ଦେଖନ୍ତୁ, ଉଦ୍ୟୋଗୀମାନେ ମାନେ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସେମାନେ କ'ଣ କରିବେ ନା 113ଟା 13ଟା ହେଲା ତାଲିକା ଅଛି। ସେଇ ଯେତେବେଳେ ଏଇ ଆପ୍ଲାଏ କରିବେ sugam.odisha.gov.inରେ, ଏଇଥିରୁ 113ଟା ତାଲିକା ଭିତରୁ ସେ ଯେକୌଣସି ଗୋଟିଏ ପ୍ରକଳ୍ପ ଚୟନ କରିବେ। ଦେଖନ୍ତୁ, ପ୍ରକଳ୍ପ ମାନେ ଯେକୌଣସି ଗୋଟିଏ ଅପସନ୍ ଚୟନ କରି ସେମାନେ ଆପ୍ଲାଏ କରିପାରିବେ। ୱେବସାଇଟ୍ ନା କ'ଣ? sugam.odisha.gov.inରେ ଆବେଦନ କରିପାରିବେ। ଦେଖନ୍ତୁ, ତାପରେ ଆସିଲା ଏଠି ଆପଣ ଦେଖିପାରୁଥିବେ କୃଷି ଭିତ୍ତିକ, ମାନେ ଦେଖନ୍ତୁ, କୃଷି ଭିତ୍ତିକ ଉଦ୍ୟୋଗ ସ୍ଥାପନ ନିମନ୍ତେ ଉପଲବ୍ଧ ରିହାତି ପ୍ରଦାନ ପାଇଁ ଏହା ଏକ ସରଳ, ସ୍ୱଚ୍ଛ, ସମୟାନୁବର୍ତ୍ତୀ ତଥା ସମ୍ପୂର୍ଣ୍ଣ ଅନଲାଇନ୍ ପ୍ରକ୍ରିୟା ଅଛି। ମାନେ କୃଷି ଭିତ୍ତିକ ମାନେ କୃଷି କାର୍ଯ୍ୟ କରିବା ପାଇଁ ଯେଉଁ ସ୍ଥାପନ ହୋଇଛି, କୃଷି କାର୍ଯ୍ୟ କରିବା ପାଇଁ ଯେଉଁ କାର୍ଯ୍ୟ ଗୁଡ଼ିକ, ଯେଉଁ ଜାଗା ଗୁଡ଼ିକ ସବୁ ସ୍ଥାପନ କରାଯିବ, ଯେଉଁ ପ୍ରତିଷ୍ଠାନ ଗୁଡ଼ିକ ଯେଉଁ ସ୍ଥାପନ କରାଯିବ, ସେଥିରେ ଏଇ ଉପଲବ୍ଧ ଯେଉଁ ରିହାତି ଉପଲବ୍ଧ ଦିଆଯିବ ସେମାନଙ୍କୁ, ତାଙ୍କୁ ଡିସକାଉଣ୍ଟ ଦିଆଯିବ। ଏହା ମଧ୍ୟ ହେଲା ସରଳ ରହିବ। ସରଳ ମାଧ୍ୟମରେ ତାଙ୍କୁ ହେଲା ବୁଝେଇ ଦିଆଯିବ କିପରି ସେମାନେ ବ୍ୟବହାର କରିବେ। ସ୍ୱଚ୍ଛ ମାନେ ପୁରା ପରିଷ୍କାର, କୁଆଡ଼େ କେଉଁ ଟଙ୍କା ଗଲା ସବୁ ଜାଣିପାରିବେ। ସମୟାନୁବର୍ତ୍ତିକ ମାନେ ସମୟ ଯେତିକି ସମୟ ଭିତରେ, ଯେମିତି ସମୟ ଭିତରେ ହେବା କଥା ସେଇ ସମୟ ଭିତରେ ହେବ। ଆଉ ତଥା ସମ୍ପୂର୍ଣ୍ଣ ଅନଲାଇନ୍ ପ୍ରକ୍ରିୟା, ମାନେ ଯେହେତୁ ଏ ସମ୍ପୂର୍ଣ୍ଣ ଅନଲାଇନ୍ ହେବ, ସେଥିପାଇଁ କୌଣସି ଘୋଟାଲା ମଧ୍ୟ ଏଥିରେ ରହିବ ନାହିଁ। ତାପରେ ଦେଖନ୍ତୁ, ରାଜ୍ୟ ସରକାରଙ୍କର ଲକ୍ଷ୍ୟ। ରାଜ୍ୟ ସରକାରଙ୍କର ଲକ୍ଷ୍ୟ କ'ଣ ନା କୃଷି ଉଦ୍ୟୋଗ ପ୍ରତିଷ୍ଠା, କୃଷକଙ୍କ ଆୟ ବୃଦ୍ଧି। ଯେଉଁ କୃଷି ଉଦ୍ୟୋଗ ପ୍ରତିଷ୍ଠା ମାନେ କୃଷକ ଭାଇମାନେ ଯେତେ ଅଧିକ କାମ କରିବେ, ଅଧିକ ହେଲା ମାନେ ଯୋଡ଼ି ହେବେ ଏଇ କ'ଣ ତ ପ୍ରଧାନ ସରି ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ ଯୋଡ଼ି ହେବା ସହ କାମ କରିବେ ଏବଂ ସେମାନଙ୍କ କୃଷକଙ୍କ ଆୟ ବୃଦ୍ଧି କରିବା ହେଲା ରାଜ୍ୟ ସରକାରଙ୍କ ଲକ୍ଷ୍ୟ। ଏଇଟା ରହିଲା। ଆଉ ଆପଣ ଜାଣିସାରିଲେ ରାଜ୍ୟ ସରକାରଙ୍କର ଲକ୍ଷ୍ୟ କ'ଣ, ସରକାରଙ୍କର ଲକ୍ଷ୍ୟ କ'ଣ। ଏଠି ଆପଣ ଦେଖିପାରୁଥିବେ ଏଇ ଯେଉଁ ପୁରା ପୁଞ୍ଜି, ଆଉ ଲାଷ୍ଟକୁ ଏପଟେ ଆପଣ ଏଠି ଦେଖିପାରୁଥିବେ କୃଷି ପ୍ରୋତ୍ସାହନ ଏବଂ ପୁଞ୍ଜି ଲଗାଣ ନିଗମ ଲିମିଟେଡ଼ ଆପିକଲ ୱେବସାଇଟ୍, ମାନେ ଆପିକଲ ୱେବସାଇଟ୍ ହେଲା ରହିଲା କ'ଣ ରହିଲା ନା ww.apicol.nic.in। ଏଇ ୱେବସାଇଟ୍ ମାଧ୍ୟମରେ ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଆପିକଲ କ'ଣ, ଆପିକଲର ସବୁ ଜିନିଷ ବିଷୟରେ ଆପଣ ଜାଣିପାରିବେ। ଆଶା କରୁଛି ଆପଣଙ୍କୁ ଏଇ ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଆପଣ ଜାଣିସାରିଥିବେ ଯେ ଏଇ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନା କ'ଣ, ଆଉ କେଉଁମାନେ ଏଥିରେ ସବୁ ସୁଯୋଗ ପାଇପାରିବେ, ଆଉ ସେ କେଉଁମାନଙ୍କୁ ଏଥିରେ ସବୁ ରିହାତି ମିଳିବ, ଆଉ ଏହାର ମୁଖ୍ୟ ଉଦ୍ଦେଶ୍ୟ ଗୁଡ଼ିକ କ'ଣ। ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ମଧ୍ୟ ନିଶ୍ଚିନ୍ତ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆଉ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଚ୍ୟାନେଲର ଏକ ସଦସ୍ୟ ଭାବେ ଯୋଡ଼ି ହୁଅନ୍ତୁ। ଆଜି ପାଇଁ ଏତିକି। ଦେଖା ହେବା ଗୋଟେ ସୂଚନା ଭିତ୍ତିକ ଭିଡ଼ିଓ ସହ। ରହିଲି, ନମସ୍କାର।